ନୂଆ ମୋଟର ଯାନ ଆଇନ କାର୍ଯ୍ୟକାରୀ ପରେ ଏବେ ସବୁ ଆରଟିଓ ଗୁଡ଼ିକରେ ଲୋକଙ୍କର ପ୍ରବଳ ଭିଡ଼। କିଏ ଡ୍ରାଇଭିଂ ଲାଇସେନ୍ସ ପାଇଁ ଆରଟିଓକୁ ଧାଉଁଛି, ତ ଆଉ କିଏ ଡିଏଲ୍ ରିନ୍ୟୁଆଲ୍ ପାଇଁ, ଆଉ କିଏ ଲର୍ଣ୍ଣିଂ ପାଇଁ ଲାଇନ୍ରେ ଛିଡ଼ା ହେଉଛି। ଲୋକଙ୍କ ଭିଡ଼ ଦେଖି ନିର୍ଦ୍ଧାରିତ ସମୟଠାରୁ ଅଧିକ ସମୟ ଖୋଲା ରହୁଛି ଆରଟିଓ। ଦେଖିବା ଏ ରିପୋର୍ଟ। ଆଲୋକ ରଞ୍ଜନ ଦାସ ଘର କେନ୍ଦ୍ରାପଡ଼ା, 12 ବର୍ଷ ହେଲା ଗାଡ଼ି ଚଳାଉଛନ୍ତି, ତା ପୁଣି ବିନା ଡ୍ରାଇଭିଂ ଲାଇସେନ୍ସରେ। କୀର୍ତ୍ତନ ବିହାରୀ ମହନ୍ତ, କୀର୍ତ୍ତନଙ୍କ ଘର କେନୁଝର, ରହୁଛନ୍ତି ଭୁବନେଶ୍ୱରରେ। 5 ବର୍ଷ ହେଲା ଡ୍ରାଇଭିଂ ଲାଇସେନ୍ସ କଥା ଭୁଲି ଯାଇଥିଲେ କୀର୍ତ୍ତନ। ବାବୁଲା ମିଶ୍ର ରାଜଧାନୀରେ ରହୁଛନ୍ତି, ଆଜି ପର୍ଯ୍ୟନ୍ତ ବାବୁଲା ବାବୁଙ୍କ ପାଖରେ ନାହିଁ ଡ୍ରାଇଭିଂ ଲାଇସେନ୍ସ। ନୂଆ ମୋଟରଯାନ ଆଇନ କଡ଼ାକଡ଼ି ଲାଗୁ ହେବା ପରେ ସମସ୍ତେ ଏବେ ଲାଇନ ଲଗାଇଛନ୍ତି ଆରଟିଓ ଅଫିସରେ। ଡିଏଲ୍ ପାଇଁ ଧାଡ଼ିରେ ଘଣ୍ଟା ଘଣ୍ଟା ଛିଡ଼ା ହୋଇଛନ୍ତି। ମୋଟା ଅଙ୍କର ଫାଇନ୍ ଆଦାୟ ହେବା ପରେ ଆଲୋକ, କୀର୍ତ୍ତନ ଓ ବାବୁଲାଙ୍କ ଭଳି ହଜାର ହଜାର ଲୋକଙ୍କ ଛାତି ଧଡ଼ଧଡ଼। କିଏ କେନ୍ଦୁଝରରୁ ଆସୁଛି ତ କିଏ କେନ୍ଦ୍ରାପଡ଼ାରୁ, ଦୂର ଦୂରାନ୍ତରୁ ଲାଇସେନ୍ସ ପାଇଁ ଧାଇଁଛନ୍ତି ଭୁବନେଶ୍ୱର ଆରଟିଓ ଅଫିସକୁ। ଗାଡ଼ି ଏମିତି ଘରେ ଗାଁରେ ଚାଲେ, ତାପରେ ଗାଁରେ ଧରପଗଡ଼ ହେବାରୁ ଆସିଛୁ ଡ୍ରାଇଭିଂ ଲାଇସେନ୍ସ ନିହାତି ଦରକାର କରିବା ପାଇଁ। ଏବେ ଯେହେତୁ ଫାଇନ୍ ଅଧିକ ପଡ଼ୁଛି, ସେଥିପାଇଁ ସେଇ ଡରରେ ଆପଣ ବର୍ତ୍ତମାନ ଡିଏଲ୍ କରୁଛନ୍ତି? ସେଇ ଡର, ହଁ ସେଇ ଡରରେ ଫାଇନ୍ ଅଧିକ ପଡ଼ୁଛି, 10,000-15,000 ଏମିତି ସବୁ କରୁଛନ୍ତି। ଆଉ 10,000-15,000 ଦେବା ପାଇଁ ଆଉ ପଇସା ନାହିଁ ନା। କେମିତି କ'ଣ ଗାଡ଼ି ଚଲାଉଥିଲେ ଆଜ୍ଞା? ଥିଲା ଏମିତି ଚଲାଉଥିଲେ ଗାଁ ଗହଳିରେ। ଆଉ ଆପଣ ଜାଣିଥିଲେ ଡିଏଲ୍ ଆବଶ୍ୟକତା ଅଛି ବୋଲି? ହଁ, ଏବେ ଜଣାପଡ଼ିଲା, ଆଗରୁ ତ ଜାଣିଥିଲି, କରିନଥିଲି, ଆଉ ଏବେ କରୁଛି। ଆଉ ଦଲାରି ସେବା ଅଛି, ଦଲାରି ଦଲାରିଆ ପଇସା ନେଇ ଖାଉଛି, ଫାଇଦା ଦେଲେନି କଲେନି। କେବେ କରିଥିଲି ସେ ଦଲାରି ଖାଇଗଲେ। ଆଉ କେବଳ ଭୁବନେଶ୍ୱର ନୁହେଁ, ସବୁ ଆଞ୍ଚଳିକ ପରିବହନ ଅଫିସରେ ପ୍ରବଳ ଗହଳି। ହାତରେ 3 ମାସ ସମୟ, ସେଥିପାଇଁ ଡେଡ୍ଲାଇନ୍ ସରିବା ପୂର୍ବରୁ ବାଲେଶ୍ୱର ଜିଲ୍ଲା ଆଞ୍ଚଳିକ ପରିବହନ କାର୍ଯ୍ୟାଳୟରେ ପ୍ରତିଦିନ 500ରୁ ଅଧିକ ଲୋକ ଆବେଦନ କରୁଛନ୍ତି। ଏହାକୁ ଦୃଷ୍ଟିରେ ରଖି 4ଟି କାଉଣ୍ଟର ଖୋଲାଯାଇଛି, ତଥାପି ନିଅଣ୍ଟ ହେବାରୁ କାଉଣ୍ଟର ସଂଖ୍ୟା ଆହୁରି ବୃଦ୍ଧି କରାଯିବ ବୋଲି କହିଛନ୍ତି ଆଞ୍ଚଳିକ ପରିବହନ ଅଧିକାରୀ। ଆଗରୁ ମୁଁ ଡିଏଲ୍ ନକରି ଗାଡ଼ି ଚଲାଉଥିଲି, କିନ୍ତୁ ଏବେ ଯେହେତୁ ନୂଆ ନିୟମ ପ୍ରଣୟନ ହେଲା, ସେଥିପାଇଁ ମୁଁ ନିୟମକୁ କାର୍ଯ୍ୟକାରୀ କରିବା ପାଇଁ, ସେଥିପାଇଁ ମୁଁ ଡିଏଲ୍ ଖୋଲିବା ପାଇଁ ଆସିଛି। ଯେହେତୁ ଡିଏଲ୍ ନ ଖୋଲିବା ଦ୍ୱାରା ଫାଇନ୍ ମାଇନ୍ ଭରିବାକୁ ପଡ଼ୁଛି, ଶୁଣିବାକୁ ପାଉଛି, ସେଥିପାଇଁ ନୂଆ ଡିଏଲ୍ ଖୋଲିବା ପାଇଁ ଆସିଛି। ଡିଏଲ୍ ମୋର ହେଉଛି କାଗଜବାଲା ଡିଏଲ୍ ଥିଲା, ମୁଁ ତାକୁ ସ୍ମାର୍ଟ କାର୍ଡ଼ କରିଛି, ଆଉ ସେଇଟା ଶୋ କରୁନାହିଁ ଆମର ନେଟ୍ରେ। ଆଉ ଯେଉଁଠି ଦେଖୁଛନ୍ତି ସେମାନେ ଇଏ କରୁଛନ୍ତି, ସେ କାଗଜଟାକୁ କହୁଛନ୍ତି ଏଗୁଡ଼ାକ ଚାଲୁନାହିଁ, ସ୍ମାର୍ଟ କାର୍ଡ଼ କରନ୍ତୁ। 3 ମାସର ଡେଡ୍ଲାଇନ୍, ଏହା ଭିତରେ ସବୁ ଆବେଦନକାରୀଙ୍କୁ ଲାଇସେନ୍ସ ଦେବାକୁ ହେବ। ସେଥିପାଇଁ ରାଜ୍ୟର ସବୁ ଆଞ୍ଚଳିକ ପରିବହନ ଅଫିସ ଅଧିକ ସମୟ ଖୋଲା ରହୁଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଫୁଲ୍ଲ ଶିଳଙ୍କ ସହ ପ୍ରବୀର କୁମାର ପ୍ରଧାନ, ବାଲେଶ୍ୱରରୁ ସତ୍ୟଜିତ ସେନାପତି, ନ୍ୟୁଜ୍ 18 ଓଡ଼ିଆ।